ଜୟ ଜଗନ୍ନାଥ। ଏହି ଇଞ୍ଜିନିୟର ଜଣକ ଶ୍ରୀ ଜଗନ୍ନାଥଙ୍କ ମହାନ ରଥକୁ ରଖିବା ପାଇଁ ଗୋଟିଏ ଅତି ଆଧୁନିକ ବ୍ରେକ୍ ସିଷ୍ଟମ ତିଆରି କରିଛନ୍ତି, ଯାହା ଆଗେ କିଛି ଏହିପରି ଥିଲା। ଏହି କାଠର ବ୍ରେକ୍ ଯୋଗୁଁ ରଥ ନିଜ ରହିବା ଜାଗାରୁ 8-10 ଫୁଟ ଆଗକୁ ଆସିଯାଉଥିଲା, ଯାହା ଯୋଗୁଁ ଆକ୍ସିଡେଣ୍ଟ ହବାର ସମ୍ଭାବନା ବଢ଼ିଯାଉଥିଲା ଆଉ ଅଧିକାଂଶ ଲୋକ ଖଣ୍ଡିଆ ଖାବରା ବି ହେଉଥିଲେ। ଆକୁ ଦେଖି ରିଟାୟାର୍ଡ ଇଞ୍ଜିନିୟର ଅଶ୍ୱିନ କୁମାର ଭାବିଲେ, ମୁଁ ଜଣେ ଇଞ୍ଜିନିୟର ହୋଇକି ଯଦି ଏହାର କିଛି ଉପାୟ ବାହାର ନ କରିପାରୁଛି, ତାହେଲେ ମୁଁ ଜଣେ ଇଞ୍ଜିନିୟର ହୋଇକି କ'ଣ ଲାଭ? ତାପରେ ସେ ନିଜେ ଚନ୍ଦନ କାଠ ଆଉ ସ୍ପେଶାଲ ଡିଜାଇନ ରବରକୁ ନେଇକି ଗୋଟିଏ ଅତି ଆଧୁନିକ ବ୍ରେକ୍ ସିଷ୍ଟମ ତିଆରି କଲେ। ଆଉ ଏଇଟା କାମ କେତେବେଳେ କରେ? ଯେତେବେଳେ ଲକ୍ଷ ଲକ୍ଷ ଲୋକ ମିଶି ଏକା ସାଥିରେ ରଥକୁ ଟାଣିଥାନ୍ତି ଆଉ ସେହି ସମୟରେ ରଥକୁ ରଖିବାକୁ ପଡ଼େ, ସେତେବେଳେ ରଥର ସେବାୟତମାନେ ଚେନ୍ ମାଧ୍ୟମରେ ଏହି ବ୍ରେକ୍କୁ ତଳକୁ ଛାଡ଼ି ଦିଅନ୍ତି। ଏହା ତଳେ ପଡ଼ି ଗ୍ରିପ୍ ତିଆରି କରେ ଆଉ ରଥ ସେହି ଜାଗାରେ ରହିଯାଏ। ଦୀର୍ଘ 16 ବର୍ଷ ଧରି ଅଶ୍ୱିନୀ ସାର୍ ଆଉ ତାଙ୍କ ଟିମ୍ ବିନା ପଇସାରେ ଏହି ବ୍ରେକିଂ ସିଷ୍ଟମକୁ ରଥରେ ଲଗାଇ ଆସୁଛନ୍ତି, କେବଳ ନିଜର ଶ୍ରଦ୍ଧା ଆଉ ଲୋକମାନଙ୍କ ସେବା ପାଇଁ। ଆଉ ଆମେ ଅଶ୍ୱିନୀ ସାର୍ ଆଉ ତାଙ୍କ ଟିମ୍କୁ ଧନ୍ୟବାଦ ଜଣାଉଛୁ।